ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। କେମିତି କ'ଣ ଦୀପାବଳି ଏ ବର୍ଷ ସେଲିବ୍ରେଟ୍ କଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଅଲରେଡ଼ି ଲେଟ୍ ହେଇଗଲାଣି, ବଟ୍ ଯେହେତୁ କାଳୀ ପୂଜା ଚାଲିଛି ତ ସେଇ ଉପରେ ଆଜିର ଏହି ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି, ତାଲଚେର କାଳୀ ପୂଜା 2024। ମୁଁ ଜାଣିଛି ଯାଜପୁର ଭଦ୍ରକରେ ଯେମିତି କାଳୀ ପୂଜା ହୁଏ, ଯେମିତି କଟକରେ କାଳୀ ପୂଜା ହୁଏ, ସେମିତି ତ ଏଠି କାଳୀ ପୂଜା ହୁଏ ନାହିଁ, କିନ୍ତୁ ଯେତିକିରେ ବି ହୁଏ ବହୁତ ଭଲରେ ହୁଏ। ଆଣ୍ଡ ଆପଣମାନେ ଚାହିଁଲେ ଆସିକି ବହୁତ ଭଲସେ ଦେଖିପାରିବେ। ଯଦି ବି କେହି ତାଲଚେର ଅନୁଗୁଳ ଆମର ଏପଟ ସାଇଡ଼ରେ କେହି ଦେଖୁଛନ୍ତି ଭିଡ଼ିଓ, ଏହାଦ୍ୱାରା ତ କମେଣ୍ଟରେ ଜାଣିବେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଯଦି ଆପଣ ଭିଡ଼ିଓ ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେ ନାହିଁ, ଆପଣଙ୍କର ମତାମତ ନିହାତି ମଧ୍ୟ କମେଣ୍ଟରେ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଆମେ ଯେଉଁ ମେଢ଼ ଯାଇଥିଲୁ ସେଇଟା ହେଉଛି ଆମର ଷ୍ଟେସନ୍ ପାଖରେ ଥିବା ଫାଷ୍ଟ ମେଢ଼, ଯେଉଁଟାକି ବେଶୀ ବଡ଼ ମେଢ଼ ନ ହୋଇଥିଲେ ବି ବହୁତ ସୁନ୍ଦର ଭାବରେ ଷ୍ଟେସନ୍କୁ ଡେକୋରେସନ୍ କରାଯାଇଥିଲା, ବହୁତ ସୁନ୍ଦର ଭାବରେ ରୋଡ଼୍କୁ ଡେକୋରେସନ୍ କରାଯାଇଥିଲା। ଆଣ୍ଡ ଏଠି ଆମର ବହୁତ ମିଡ଼ିୟମ୍ ସାଇଜ୍ର ଗୋଟେ ମଣ୍ଡପ ହୋଇଥିଲା, ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଣ୍ଡ ଏଇଠି ଆପଣ ଦେଖିପାରୁଥିବେ ଏମିତି କିଛି ଥିଲା ଆମର ସେଲ୍ଫି ପଏଣ୍ଟ, ମେଢ଼ର ଗେଟ୍ କିଛି ଏମିତି ଟାଇପ୍ର ଥିଲା। ଆଣ୍ଡ ଏଠି ଆପଣ ମାଆଙ୍କୁ ଦର୍ଶନ ବି କରିପାରିବେ, ବହୁତ ସୁନ୍ଦର ଥିଲା ମେଢ଼। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ଆପଣଙ୍କୁ କିଛି ଏମିତି ଟାଇପ୍ର ଏଥର ଲାଇଟନିଂ ମିଳିବ, ମାନେ ପୁରା ରୋଡ଼୍କୁ ପୁରା ଏଠି ଲାଇଟ୍ରେ ଲଗାଇ ଦିଆଯାଇଛି। ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଥିଲା ଆକ୍ଚୁଆଲି, ଆପଣ ଯେଉଁଠି ବି ଦେଖି ଆପଣଙ୍କୁ ଲାଇଟ୍ର ଝଲକ ମିଳିବ। ଆଣ୍ଡ ଯେହେତୁ ଗୋଟିଏ ମେଢ଼ ତ ବହୁତ ସୁନ୍ଦର ଭାବରେ ହୁଏ। ଆଣ୍ଡ ଏଥର କିଛି ଏମିତି ଟାଇପ୍ର ଆମର ଗେଟ୍ ହେଇଛି ମାଆଙ୍କ ପାଇଁ, ଆଣ୍ଡ ବହୁତ ସୁନ୍ଦର ମଣ୍ଡପଟିଏ ମଧ୍ୟ ହେଇଛି ଆମର ମାଆଙ୍କ ପାଇଁ। ଆଣ୍ଡ ମୋତେ ବହୁତ ଭଲ ବି ଲାଗିଲା, ଆପଣମାନଙ୍କର କ'ଣ ମତାମତ ଗେଟ୍କୁ ନେଇ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଣ୍ଡ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ତ ଆପଣଙ୍କୁ ଏଠି ସାଇଡ଼୍ରେ ଭୋଗ ଦୀପ ଧୂପ ସବୁ କିଛି ଆପଣଙ୍କୁ ମିଳିବ, ତ ଆପଣଙ୍କୁ ବାହାରୁ କିଛି ଆଣିବା ପାଇଁ ବି ଦରକାର ନାହିଁ, ଆପଣ ଏଠୁ ସବୁ କିଣିପାରିବେ। ଆଣ୍ଡ ଏଥର ମାଆଙ୍କର ମଣ୍ଡପ ଆମର ଟିକିଏ ଥିମ୍ ବେସ୍ ହେଇଛି, ମାନେ ଯେମିତି ଆପଣଙ୍କୁ ଟିକିଏ ଜଙ୍ଗଲ ଜଙ୍ଗଲ ଟାଇପ୍ର ଫିଲ୍ ହେବ। ଆଣ୍ଡ ଭିତରେ ଯେଉଁ ଇଣ୍ଟେରିୟର୍ ବି ୟୁଜ୍ କରାହେଇଛି ବହୁତ ସୁନ୍ଦର। ଆଣ୍ଡ ଏଠି ଆପଣଙ୍କୁ ଦେଖିପାରୁଥିବେ ବୋଧେ ସବୁ ଜାଗାରେ ଆପଣଙ୍କୁ ଆମର ଥିମ୍ ବେସ୍ ହେଇଛି। ଆଣ୍ଡ ଏଠି ଆପଣ ମାଆଙ୍କ ଦର୍ଶନ କରିପାରିବେ, ମାଆ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ମୋତେ ସିରିୟସ୍ଲି ବହୁତ ସୁନ୍ଦର ଲାଗିଲା ଭିତରର ଇଣ୍ଟେରିୟର୍। ଆଣ୍ଡ ଯେହେତୁ ଏଠି ଗୋଟେ ମେଢ଼ ହୁଏ ତ ସେଥିପାଇଁ ଏଠି ବହୁତ ଭଲସେ ହୁଏ, ମାନେ ବହୁତ ଜାକଜମକରେ ହୁଏ। ଆଣ୍ଡ ଓନ୍ଲି ଏଠି ମେଢ଼ ପଡ଼େନି, ଆମର ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ, ଘରକରଣା ଜିନିଷ ଯେମିତି ସବୁ କିଛି। ତ ଆପଣ ଏଠି ଦେଖିପାରୁଥିବେ ଆମର ପନିକି ଅଛି, ତା ସହିତ ଦର୍ପଣ, ତା ସହିତ ଏଠି ଆପଣଙ୍କୁ ଆମର ସବୁ ଆମର ଘରକରଣା ଜିନିଷ, ଆପଣଙ୍କୁ ଯାହା ଦରକାର ସବୁ କିଛି ମିଳିବ। ସେମିତି କିଛି ନାହିଁ ଯେଉଁଟା ଏଠି ଆପଣଙ୍କୁ ମିଳୁନଥିଲା, ସବୁ ପ୍ରକାର ଷ୍ଟିଲ୍ ବାସନରୁ ଆରମ୍ଭ କରି ଆମର ପିତ୍ତଳ ଜିନିଷ, ତା ସହିତ ଆପଣଙ୍କୁ ଆମର ଘରକରଣା ଜିନିଷ, ଚପଲ, ତା ସହିତ ବେଡ଼ସିଟ୍, ଝିଅ ପିଲାଙ୍କର ଷ୍ଟେସନାରୀ ଜିନିଷ ସବୁ କିଛି ଆପଣଙ୍କୁ ଏଠି ମିଳୁଥିଲା। ତ ଯେଉଁମାନେ ଆସିନାହାନ୍ତି ନିହାତି ଭାବରେ ଆସନ୍ତୁ, ଭିଜିଟ୍ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଆଣ୍ଡ କେମିତି ଲାଗିଲା ଏ ବର୍ଷର ପୂଜା ନିହାତିରେ ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଯେହେତୁ ବହୁତ ବଡ଼ ଗ୍ରାଉଣ୍ଡରେ ଏଇ ପୂଜାଟା ହେଉଛି, ତ ଆପଣଙ୍କୁ ଇଜି ଟୁ ପାର୍କିଂ ମଧ୍ୟ, ପାର୍କିଂ ପାଇଁ ବି ବହୁତ ଭଲ ବ୍ୟବସ୍ଥା ହେଇଛି, ଆପଣ ସେଥିପାଇଁ ବି ଆସିପାରିବେ। ଆଣ୍ଡ ଏଠି ଛୋଟ ପିଲାଙ୍କ ପାଇଁ ବହୁତ ସାରା ଖେଳଣା ଅଛି, ଆପଣ ସେଥିପାଇଁ ବି ଆସିପାରିବେ। ଆପଣଙ୍କୁ ତା ସହିତ କପ୍ ପ୍ଲେଟ୍, ଆମର ଫାଇବର ପ୍ଲେଟ୍, ଆମର ମୁରୁଜ ପାଇଁ ଆମର ଯେଉଁ ରଙ୍ଗୋଲି ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ତା ଛଡ଼ା ଆପଣଙ୍କୁ ଏଠି ଖାଇବାର ବି ସବୁ ପ୍ରକାର ଅପସନ୍ ମିଳିଯିବ, ଯେମିତିକି ଆମର ନନ୍ଭେଜ୍ ହେଇଗଲା, ଆମର ଠୁଙ୍କା ପୁରୀ, ମଥୁରା କେକ୍, ଆମର ସବୁକିଛି ଆମର ଯାହା ସବୁ ଗୁଡ଼ିଏ ଯାତ୍ରାରେ ପଡ଼େ ସବୁକିଛି ଏଠି ପଡ଼ିଥିଲା। ଆଣ୍ଡ ତା ସହିତ ଆପଣଙ୍କୁ ଏଠି ଆମର ଛୋଟ ପିଲାଙ୍କ ପାଇଁ ଦୋଳି, ବଡ଼ ପିଲାଙ୍କ ପାଇଁ ଦୋଳି, ସମସ୍ତଙ୍କ ପାଇଁ ମଧ୍ୟ ସେଇ ସବୁ ଜିନିଷର ବ୍ୟବସ୍ଥା ଅଛି। ତ ଆପଣ ଏଠି ଯଦି ଆସିବେ ତାହେଲେ ଆପଣ ଆରାମସେ ସବୁ କିଛି ଏନ୍ଜୟ କରି ଯାଇପାରିବେ। ତ ନିହାତି ଭାବରେ ଆସନ୍ତୁ, ଏନ୍ଜୟ କରନ୍ତୁ,
ଆଣ୍ଡ କେମିତି ଲାଗିଲା ଏ ବର୍ଷର ତାଲଚେର କାଳୀ ପୂଜା ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ଯଦି କେହି ବି ଆସିନାହାନ୍ତି ତାହେଲେ ଏଠି ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଆପଣ ଦର୍ଶନ ବି କରିନିଅନ୍ତୁ ଆଣ୍ଡ ବୁଲି ନିଅନ୍ତୁ। ନେକ୍ସଟ ଟାଇମ୍ ସିଓର ଆସିବେ, ଏବେ ବି ଯାତ୍ରା ଅଛି, ଆପଣ ଚାହିଁଲେ ଆସିପାରିବେ। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଣ୍ଡ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ତ ରହିଲି, ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ, ଜୟ ମା କାଳୀ।